मुँ शक्तिप्रिय सर मो चैनल शक्ति एजुकेशन को समस्त स्वागत। आज आम सेट 11 डिस्कसन करेंगे टीवी डब्ल्यू टेस्ट पेपर साइंस रो ऑलरेडी सेट 10 को डिस्कसन कर देती तुम चाहिए तले प्लेलिस्ट अच्छे लिंक जाइए देखिपर। प्रथम क्वेश्चन देखिए कौन देखिए क्योंटी ठीक देखिए कौन देखिए अवतल दर्पण में प्रतिम्ब सर्वदा आभासी सड़क ये भूल अच्छे। अवतल दर्पण में सर्वदा प्रतिम्ब बास्तव सड़क यटा भूल अच्छे। उत्तल दर्पण प्रतिम्ब सर्वदा बास्तव सड़क ये भूल अच्छे। उत्तल दर्पण में सर्वदा प्रतिम्ब आभासी और सड़क हुए यहाँ कौन अच्छी ना लास्टा अच्छे ठीक अच्छे। नेक्स्ट क्वेश्चन देखा चक्षु लेंस फोकस दूरता कमीगले कि प्रकार दृष्टिदोष हुए। चक्षु लेंस जी कमीगले चक्षु लेंस फोकस दूरता कमीगले कि प्रकार दृष्टि देखा ना समीप दृष्टि देखा कहीं देख फोकस दूरता कमीगले कौन हम पावरटा कौन बढ़ीज पावर बढ़े मैंने पावर कमे अवतल लेंस यूज करवा समीप दृष्टि होते हैं। दुईट अवतल लेंसर सम्मिलित पावर है -60 तेल गोटिकर फोकस दूरता 25 सेमी तो ठीक अच्छे आम कर तो प्रथम आम कौन करवा ना पावर दे दीजिए कैसे -60 तो देखिए गोटे फोकस दूरता तो मन कर प्रथम जो लेंसटा अच्छे प्रथम अवतल F1 आम ना के 25 सेमी 25 सेमीटा के मीटर कनवर्ट कले 25 डिवाइडेड बै 100 तेल कटिकी के 1/4 तेल 1/4 मीटर है कौन तार फोकल लेंथ तेल तार पावर के 1/F तेल ठीक पावर के 4 डायोप्टर 4 ये जेहतु अवतल लेंस तेणुक -4 हे बुझेगा तो कमी है देख तार F1 है 25 सेंटीमीटर तेणुक मीटर कनवर्ट कली 25/100 करी इज इक्वल टू 1/4 मीटर है तेल आम जानते पावर इज इक्वल मन करें P1 ने मुझ अवतल प्रथम अवतल नहीं ना लेंसर तेल P1 हम कौन 1/F1 P1 इज कहते -4 डायोप्टर तेल देखिए अन्यटर फोकस दूरता के प्रथमटर पावर है कैसे -4 डायोप्टर तेल देखिए टोटल पावर अच्छे -6 तेल सेकेंड अवतल लेंसर के पावर के -2 डायोप्टर बुझेगा -2 डायोप्टर तेल बर्तन आम जी पी इज इक्वल टू हम कौन 1/F सेमती एफ इज इक्वल टू कौन हम 1/P हम तेल 1/P मैंने के 1 डिवाइडेड बै के हम पी है कैसे 2 अच्छे तेल फोकल लेंथ के 1/2 1/2 मैंने के फोकल लेंथ 1/2 मीटर 1/2 मीटर मैंने के 50 सेंटीमीटर तेल आंसर कौन हम 3 नंबर ऑप्शन सी देख अच्छी 50 सेंटीमीटर बुझे आम जो -4 बाहर प्रथम अवतल डायोप्टरटा जो पावरटा सेकेंड रहा -2 डायोप्टर तापर इयर पावर इज इक्वल 1/F तेल फोकल हम कौन लेंथ 1/P हम 1/2 मीटर तेणु ये माइनस देनि कहीं ये आम दूरता जो हम फोकल लेंथ देख ये आम जो जाने अवतल लेंसर पावर माइनस तेणुक माइनस केवल कौन जो आम सम्मिलित करेंगे से जगह आम मिसेबा माइनस करके 1/2 मीटर मान के 50 सेंटीमीटर होगा। देन देखा क्योंथर वस्त्र दूरता प्रतिम्ब दूरता केवे भी सामान होना उत्तल दर्पण उत्तल लेंस अवतल लेंस अवतल दर्पण अवतल लेंस ये राइट आंसर हम कौन ना उत्तल दर्पण हम अवतल लेंस भी हम क्यों दुई मध्यम आलोकर बेग यथाक्रमे सर्वाधिक सर्वनिम्न सर्वाधिक कौन सर्वनिम्न कौन ना वायुर हम सर्वाधिक हीरा हम सर्वनिम्न चक्षुर आलोक संवेदी परदाटी कौन चक्षुर जो आलोक संवेदी परदा ताको कौन कह मुकुरिका बोली कह देखिए सी परिमाण चार्ज देखिए कौन ना सी परिमाण चार्ज बी विभवांतर तेल चार्ज मैंने क्यू इज इक्वल टू के क्यू देखिए आमको सी विभवांतर भी देखिए आमको बी आई कौ परिमाण कार्य हम तो लिखे देखा आम ए परिमाण कार्य संपादित हेल्ले डब्ल्यू इज इक्वल टू देखिए कैसे ना ए फॉर्मूला जिन कौन ना डब्ल्यू इज इक्वल टू भिक्यू डब्ल्यू इज इक्वल टू भिक्यू तेल डब्ल्यू जगह पकेबा आम कौन हम ए इज इक्वल टू भिक्यू मैंने के सी तेल ए इज इक्वल टू बी सी हम तार राइट आंसर हम ए इज इक्वल टू बी सी। आठ नंबर देखा चारोटी तीन ओम प्रतिरोध को किपर संजोग कले समूह प्रतिरोध तीन ओम हम देख बीटा हम कमी हम देख ये देख दुटा पारालेल अच्छी एटी भी दुटा पारालेल अच्छी आम जब बर्तमान ये कैलकुलेट करवा के 1/R इज इक्वल टू कौन हम ना 1/3 प्लस 1/3 तेल 1/R इज इक्वल टू के 1/3 1/3 मिसले के 2/3 हम तेल आर इज इक्वल टू के 3/2 हो गला बुझेगा तेल ये आर है 3/2 एटी भी है 3/2 तेल ये आर है के 3/2 एटी भी है कौन 3/2 दुटा को मिसेवा दुटा को मिसेले कौन हम देख लस आगे जब कैसे 2 ऊपर 3 मिसिक 6 होते 2 को 6 हेल्ले तीन ओम तेल देख ली कौन है ना तीन ओम चार्टा जो अच्छी चार्टा को आम यही संजोग कले प्रतिरोध हम समूह प्रतिरोध तीन ओम हम। नेक्स्ट क्वेश्चन देखा 220 वोल्ट लाइन में 2 किलोवाट हीटर संयुक्त हो रही
ଏହି ପରିପଥରେ ନିମ୍ନୋକ୍ତ କେଉଁ ରେଟିଂ ଫ୍ୟୁଜ୍ ବ୍ୟବହାର ହୋଇପାରିବ ନାହିଁ। ତାହେଲେ ଆମେ ଯଦି ଏଠୁ କରେଣ୍ଟ କାଢ଼ିଦେବା, କରେଣ୍ଟଠୁ କ'ଣ କେବେ ହେଲେ ତାଠୁ ସବୁବେଳେ ଅଧିକ ଲାଗିବ ନା? ଯେଉଁ ରେଟିଂ ଲାଗିବ ଫ୍ୟୁଜ୍ ତାଠୁ କମ୍ ରେଟିଂରେ ଫ୍ୟୁଜ୍ ଲାଗିପାରିବ ମାନେ ଅସମ୍ଭବ। ଲାଗିଲେ କ'ଣ ହେବ? କିଛି ମୂଲ୍ୟ ନାହିଁ ସେଠି ଲଗେଇଛ ନ ଲଗେଇକି ସେ। ତାହେଲେ ଆମେ କାଢ଼ିବା, ଦେଖ ଏଠି ପାୱାର ଦେଇଛି କେତେ, ପାୱାର ଦେଇଛି କେତେ, 2 କିଲୋୱାଟ, ମାନେ କେତେ ହେଇଯିବ 2000 ୱାଟ। ଆଉ ଦେଇଛି ଭୋଲ୍ଟେଜ କେତେ, ଦେଇଛି ବିଦ୍ୟୁତ ବିଭବାନ୍ତର 220। ଆମେ ଜାଣିଛୁ କ'ଣ ନା, ପି ଇଜ୍ ଇକ୍ୱାଲ୍ ଟୁ ଭି ଆଇ, ଆମେ ଜାଣିଛେ ପି ଇଜ୍ ଇକ୍ୱାଲ୍ ଟୁ ଭି ଆଇ। ଦେନ୍ କ'ଣ କରିବା ଆମେ, ଆମେ ଆଇ ଦରକାର, ଆଇ ଇଜ୍ ଇକ୍ୱାଲ୍ ଟୁ କ'ଣ ହେବ, ଆଇ ଇଜ୍ ଇକ୍ୱାଲ୍ ହେବ ପି ବାଇ ଭି ହେବ। ତାହେଲେ ପି ଅଛି କେତେ, 2000, ତାହେଲେ 2000 ଡିଭାଇଡେଡ୍ ବାଇ 220। ଶୁଣ ଶୁଣ କଟିଗଲା, 200/22 ତାକୁ କାଟିଲେ କେତେ ହେବ, 9.09। ଏଟା କାଟିବା କେତେ ହେବ, 9.09 ଏମ୍ପିୟର ହେବ କ'ଣ କରେଣ୍ଟ ଫ୍ଲୋ ହେବ। ତାହେଲେ 9.09 ମାନେ କ'ଣ, ତାଠୁ ଆମେ ସବୁବେଳେ ଅଧିକ ଲଗେଇବା। ତାହେଲେ ଆମେ 10 MPA ଲଗେଇ ପାରିବା, 15 MPA ଲଗେଇ ପାରିବା, 20 MPA ଲଗେଇ ପାରିବା, କିନ୍ତୁ 5 MPAଟାକୁ ଆମେ କ'ଣ କରିବା, ଲଗେଇ ପାରିବା ନାହିଁ। ତାହେଲେ ଆନ୍ସର୍ କ'ଣ ହେବ, 5 MPA ହେବ। ଏକ ଉତ୍ତଳ ଲେନ୍ସରେ ଏକ ପ୍ରତିବିମ୍ବର ପରିବର୍ତ୍ତନ +3 ହେଲେ ବସ୍ତୁଟି କେଉଁଠାରେ ରହିବ, +3 ମାନେ କ'ଣ, ତାଠୁ ବଡ଼ ହେବ, ତେଣୁ ଏଇଟା କେଉଁଠି ରହିବ? ତ ଆନ୍ସର୍ ହେବ କ'ଣ ନା, ଅପସନ୍ ଏ ହେବ, ଓ ଆଉ F1 ମଧ୍ୟରେ ରହିବ। ଗୋଟିଏ ଉତ୍ତଳ ଲେନ୍ସ ଅବତଳ ଲେନ୍ସର ସମ୍ମିଳିତ ପାୱାର 2 ଡାଇପ୍ଟର। ତାହେଲେ ଅବତଳ ଲେନ୍ସର ଫୋକସ୍ ଦୂରତା 50 semi। ତାହେଲେ ଆମେ ଦୁଇ ଭାଗରେ ସ୍କ୍ରିନ୍କୁ ବର୍ତ୍ତମାନ କହିବା, ଅବତଳ ଲେନ୍ସର ଫୋକାଲ ଲେନ୍ସ ଦେଇଛି କେତେ, 50 semi। ତାହେଲେ ଅବତଳ ଲେନ୍ସ ଏକରେ ଆମେ କରିବା, ଧର ଉତ୍ତଳ ଲେନ୍ସଟା ଯେଉଁ କରିବା, ତାହେଲେ ଅବତଳ ଲେନ୍ସର ଫୋକାଲ ଲେନ୍ଥ F1 କେତେ ଦେଇଛି ଆମକୁ, 50 semi, ହେଲା 50 semi ଦେଇଛି। ତାହେଲେ ଏଠି ପାୱାର କେତେ ହେବ, ପାୱାର ହେବ କେତେ, ଏ ଯେଉଁ 50 semi ଦେଇଛି ତାକୁ ମିଟର କନଭର୍ଟ କଲେ କେତେ ହେବ, 50/100 କଟି କେତେ ହେବ, 1/2 ମିଟର। ମନେକୁ 1/2 ମିଟର ହେଲା କ'ଣ, F1। ତାହେଲେ ପି ଇଜ୍ ଇକ୍ୱାଲ୍ ଟୁ କ'ଣ ହେବ, 1/F1, ମାନେ ଏଇଟା P1 F1। ତାହେଲେ ଏଠି କେତେ ହେଇଯିବ, 2 ଡାଇପ୍ଟର। ଦେଖ ଏଇଟା ଅବତଳ ଯେହେତୁ ଅଛି କ'ଣ, -2 ଡାଇପ୍ଟର ହେଲା। ଦେଖ ତାହେଲେ କ'ଣ ହେଲା ନା, ଆମର ଯେଉଁ ପାୱାର ହେଲା ଅବତଳ ଲେନ୍ସର, ଲେଖୁଛୁ ଏଠି, ତାହେଲେ ଯେଉଁ ଅବତଳ ଲେନ୍ସର ପାୱାର କେତେ ହେଇଗଲା, ତାର ପାୱାର ହେଲା P1, ତାକୁ ଧରିଦେଲି ନା, -2 ଡାଇପ୍ଟର, -2 ଡାଇପ୍ଟର। ତାହେଲେ ଯେଉଁ ଉତ୍ତଳ ଲେନ୍ସ ଅଛି, ଉତ୍ତଳ ଲେନ୍ସର ପାୱାର କେତେ ହେବ ନା, ଯେତିକି ଟୋଟାଲ ପାୱାରରୁ ଆମେ ଅବତଳ ଲେନ୍ସର ପାୱାର ଫେଡ଼ିଦେବା, ତାହେଲେ +2 ମାଇନସ୍ ଅଫ୍ -2, ତାହେଲେ କେତେ ହେଇଯିବ ନା, 4 ଡାଇପ୍ଟର। ତାହେଲେ 4 ଡାଇପ୍ଟର ହେଲା କ'ଣ, ଉତ୍ତଳ ଲେନ୍ସର ପାୱାର। ତାହେଲେ ଉତ୍ତଳ ଲେନ୍ସର ପାୱାର ଯଦି 4 ଡାଇପ୍ଟର ହେଲା, ତାହେଲେ ତାର ଫୋକାଲ ଲେନ୍ଥ କ'ଣ ହେବ, F=, ତାର F2=, 1/P2 ହେବ। ତାହେଲେ 1/P2 ମାନେ କେତେ ହେଇଯିବ ନା, 1/4 ହେବ। ତାହେଲେ 1/4 ମାନେ, 1/4 ମିଟର ମାନେ କେତେ ହେଇଯିବ, 25 semi। 25 semi ହେଲା କ'ଣ, ଏଠି ଆନ୍ସର ଦେଖ କ'ଣ ଦେଇଛି କୋଶ୍ଚିନ୍, ଦେଖ 25 semi ବାହାରିଲା କ'ଣ, F2। F2 ମାନେ କ'ଣ, ତାର ଫୋକାଲ ଲେନ୍ଥ ବାହାରିଲା କେତେ ନା, 25 semi। ପିଲାମାନେ ସେତିକି କରି ଛାଡ଼ିଦେବନି, ଯଦି ତୁମେ 25 semiରେ ଭୁଲ ହେବ। ଦେଖ କୋଶ୍ଚିନ୍ କ'ଣ ଦେଇଛି, ଲେନ୍ସର ବକ୍ରତା ବ୍ୟାସାର୍ଦ୍ଧ କେତେ, ତାହେଲେ ଆମକୁ ଫୋକାଲ ଲେନ୍ଥ ବାହାରିଲା କେତେ, 25 semi। ତାହେଲେ ବକ୍ରତା ବ୍ୟାସାର୍ଦ୍ଧ କେତେ ହେବ, ସେଣ୍ଟର ଅଫ୍ କର୍ଭେଚର କ'ଣ ହେବ ନା, 25×2 ହେବ, 25×2 କେତେ ହେବ ନା, 50 cm ହେବ। ହେଲା, ତୁମେ ଫୋକାଲ ଲେନ୍ଥ ବାହାର କରି କେବଳ ଛାଡ଼ିଦେବନି, କଲେ ଭୁଲ ହେବ ଆନ୍ସର। ଏଠି ଦେଇଛି ସେଣ୍ଟର ଅଫ୍ କର୍ଭେଚର, ବକ୍ରତା ବ୍ୟାସାର୍ଦ୍ଧ କେତେ, ତେଣୁକରି 2×25×50 cm ହେବ। 12 ନମ୍ବର ଦେଖିବା, ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ସମାନ ଆପତନ କୋଣରେ ଯଥାକ୍ରମେ ଜଳ, କିରୋସିନ, ବେଞ୍ଜିନ ମଧ୍ୟକୁ ପ୍ରବେଶ କରାଗଲା, କେଉଁଥିରେ ପ୍ରତିଶ୍ରୁତ ରଶ୍ମି ଅଭିଲମ୍ବ ଆଡ଼କୁ ବଙ୍କେଇବ, କେଉଁଥିରେ କ'ଣ ହେବ, ଅଭିଲମ୍ବ ଆଡ଼କୁ ବଙ୍କେଇବ, କେଉଁଥିରେ ନା, ବେଞ୍ଜିନରେ। କାର୍ଯ୍ୟର SI ଏକକ ହେଉଛି କ'ଣ, କାର୍ଯ୍ୟର SI ଏକକ ହେଲା କ'ଣ, ରାଇଟ୍ ଆନ୍ସର ଅପସନ୍ B ହେବ, ଜୁଲ୍ ହେବ। କେଉଁଟି ଠିକ୍ ନୁହେଁ, ଫ୍ୟୁଜ୍ ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ ବା ମିଶ୍ର ଧାତୁରୁ ପ୍ରସ୍ତୁତ ହୋଇଥାଏ, ଏଇଟା କ'ଣ ଅଛି, ଠିକ୍ ଅଛି। ପୋର୍ସିଲିନ୍ ଭଳି ବସ୍ତୁରୁ ନିର୍ମିତ 2ଟି ଧାତବ ପ୍ରାନ୍ତଯୁକ୍ତ ଖୋଳ ମଧ୍ୟରେ ଫ୍ୟୁଜ୍ଟା ରଖିଛି, ଏଇଟା ବି ଠିକ୍ ଅଛି। ବିଦ୍ୟୁତ ବଲ୍ ପାଇଁ 5 ଏମ୍ପିୟର ଫ୍ୟୁଜ୍ ରହିଛି, ଏଇଟା ବି ଠିକ୍ ଅଛି। ଗୃହ ବିଦ୍ୟୁତ ପରିପଥରେ 3 ପ୍ରକାର ପରିପଥ ବ୍ୟବହାର କରାଯାଏ, ଏଇଟା କ'ଣ ଅଛି ନା, ଭୁଲ୍ ଅଛି। ଗୋଟିଏ ସମତଳ ଦର୍ପଣ 30 ଡିଗ୍ରୀ ଆଙ୍ଗେଲ କରିକି ରଶ୍ମି ଆପତିତ ହେଲା, ତାହେଲେ ସମତଳ ଦର୍ପଣ ଅଛି, ଆପତିତ ହେଲା କେତେ ଡିଗ୍ରୀ ଆଙ୍ଗେଲ କରିକି, 30 ଡିଗ୍ରୀ। ଏଠି ଆପତନ କୋଣ ଦେଇନି ଆମକୁ, ହେଲା, ତାହେଲେ ଅଭିଲମ୍ବ ଏଇଟା, ଏଇଟା ପ୍ରତିଶ୍ରୁତ ରଶ୍ମି। ସେ ପଚାରିଛି ଆପତନ କୋଣ ଆଉ ପ୍ରତିଫଳନ କୋଣ, ଏ ଯେଉଁ ଆପତିତ ରଶ୍ମି ପ୍ରତିଫଳିତ ରଶ୍ମି ଭିତରେ ମାନେ ତା ଭିତରେ ଆଙ୍ଗେଲଟା କେତେ, କୋଣ କେତେ। ଦେଖ ଏଇଟା 30 ମାନେ ଏଇଟା ଅଭିଲମ୍ବ, ଅଭିଲମ୍ବ ଆମେ ଜାଣିଛୁ କେତେ, 90 ଡିଗ୍ରୀ। ତାହେଲେ ଏଇଟା ହେଇଯିବ 60, ଏଇଟା ବି 60, ତାହେଲେ 60-60 ମିଶିକି କେତେ ହେଇଯିବ ନା, 120 ଡିଗ୍ରୀ ହେବ। 2 ୟୁନିଟ୍ ବିଦ୍ୟୁତ ଶକ୍ତି କେତେ ଜୁଲ୍ସ ସମାନ, 2 ୟୁନିଟ୍ ବିଦ୍ୟୁତ ଶକ୍ତି କେତେ ହେବ, 7.2 ୟୁନିଟ୍। ଆମେ ଜାଣିଛୁ ଗୋଟେ ହେଲା 3.6×10^6, ତାହେଲେ 2ଟା ହେବ କେତେ, 7.2 ହେଇଯିବ। ବାୟୁମଣ୍ଡଳର ଘନତା ଭୂପୃଷ୍ଠ ଉପରକୁ ଗଲେ କ'ଣ ହେବ, ଉପରକୁ ଗଲେ କ'ଣ ହେବ ନା, କ୍ରମେ କ୍ରମେ ସବୁ କ'ଣ ହେବ, ହ୍ରାସ ପାଇବ। ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର, ଧଳା ଆଲୋକ ପ୍ରିଜିମ ମଧ୍ୟକୁ ପ୍ରବେଶ କଲେ କ'ଣ ହେବ, ପ୍ରିଜିମ ମଧ୍ୟକୁ ପ୍ରବେଶ କଲେ କ'ଣ ହେବ ନା, ଉଭୟ ପ୍ରତିସରଣ ଆଉ ପ୍ରକୀର୍ଣ୍ଣନ ହେବ। ପୃଥିବୀ ପ୍ରାୟ କେତେ ଜଣ ବ୍ୟକ୍ତି ସ୍ୱଚ୍ଛ ପଟ୍ଟଳ ଯୋଗୁଁ ଦୃଷ୍ଟିହୀନ, ସ୍ୱଚ୍ଛ ପଟ୍ଟଳ ଯୋଗୁଁ କେତେ ଜଣ ଦୃଷ୍ଟିହୀନ, 45 ଲକ୍ଷ। ନେତ୍ରପିତ୍ରଳର ଆକାରକୁ କିଏ ନିୟନ୍ତ୍ରଣ କରେ, ତାର ଆକାରକୁ କିଏ ନିୟନ୍ତ୍ରଣ କରେ ନା, କନିନିକା।
କେଉଁଠି ସଂଯୁକ୍ତ ତାର, ଏଇଟା ଦେଖ ଉପରେ ପଡ଼ିଛି ସଂଯୁକ୍ତ ନୁହଁ, ଏଇଟା ହେଲା କ'ଣ ଆମେ ଜାଣିଛେ ପ୍ରତିରୋଧ, ଏଇଟା ପରବର୍ତ୍ତୀ ପ୍ରତିରୋଧ, ତାହେଲେ ଏଇଟା ହେଲା କ'ଣ ସଂଯୁକ୍ତ ତାର। ସମଚୁମ୍ବକୀୟ କ୍ଷେତ୍ରରେ କ୍ଷେତ୍ରରେଖା ସମ୍ବନ୍ଧରେ କେଉଁଠି ଭୁଲ ତଥ୍ୟ, ଏମାନେ ପରସ୍ପର ସମାନ୍ତର, ଏମାନଙ୍କର ଦିଗ ସମାନ୍ତର, ଏମାନଙ୍କର ତୀବ୍ରତା ସମାନ୍ତର, ପରସ୍ପର ସମାନ୍ତର ତୀବ୍ରତା ବିଶିଷ୍ଟ କିନ୍ତୁ ଦିଗ ବିପରୀତ। ଏଠି ରାଇଟ୍ ଆନ୍ସର ହେବ କେଉଁଟା ଭୁଲ ତଥ୍ୟ, ନା ଏଇଟା ହେବ ପରସ୍ପର ସମାନ୍ତର ତୀବ୍ରତା ବିଶିଷ୍ଟ କିନ୍ତୁ ଦିଗ ବିପରୀତ। ଏକ ସଳକ ପରିବାରରେ ବିଦ୍ୟୁତ ପ୍ରବାହର ପରିମାଣ ବୃଦ୍ଧି କଲେ ଏହାଦ୍ୱାରା ସୃଷ୍ଟ ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କ'ଣ ହେବ, ଆପେକ୍ଷିକ ସାମର୍ଥ୍ୟ କ'ଣ ହେବ, ସେଇ ବି ବଢ଼ିବ। ନେକ୍ସଟ କ୍ୱେଶ୍ଚନ ଦେଖିବା, ପ୍ରତୀକ ଗୁଡ଼ିକ ଯଥାର୍ଥ ଅର୍ଥକୁ ବୁଝାଉଥିଲେ କେଉଁଟା ଭୁଲ, ଡବ୍ଲ୍ୟୁ ଇଜ୍ ଇକ୍ୱାଲ୍ ଟୁ ଭି କ୍ୟୁ ଏମ୍ ଜି ଠିକ୍ ଅଛି, ଆଇ ଇଜ୍ ଇକ୍ୱାଲ୍ ଟୁ କ୍ୟୁ ବାଇ ଟି ଠିକ୍ ଅଛି, ଆଉ ପି ଇଜ୍ ଇକ୍ୱାଲ୍ ଟୁ ଭି ଆଇ, ପି ଇଜ୍ ଇକ୍ୱାଲ୍ ଟୁ ଭି ଆଇ ଏଇଟା ବି କ'ଣ ଅଛି, ଏଇଟା ଭୁଲ ଅଛି। ଦେଖ ପି ଇଜ୍ ଇକ୍ୱାଲ୍ ଟୁ ଭି ଆଇ ହେବନି, ପି ଇଜ୍ ଇକ୍ୱାଲ୍ ଟୁ ଭି ବାଇ ଆଇ ହେବନି, ପି ଇଜ୍ ଇକ୍ୱାଲ୍ ଟୁ ଭି ଆଇ ହେବ, ତାହେଲେ ଭି ଇଜ୍ ଇକ୍ୱାଲ୍ ଟୁ ଆଇ ଆର୍ ଏଇଟା ବି ଠିକ୍ ଅଛି। ନେକ୍ସଟ ଦେଖିବା ଆମେ, କ୍ଷୀଣ ବିଦ୍ୟୁତ ସ୍ରୋତ ମାପୁଥିବା ଯନ୍ତ୍ରଟି କେଉଁଟା କ୍ଷୀଣ ବିଦ୍ୟୁତ ସ୍ରୋତ ମାପିପାରେ, ନା କେଉଁଟା କ୍ଷୀଣ ବିଦ୍ୟୁତ ସ୍ରୋତ ମାପିପାରିବ, ନା ଗାଲଭାନୋମିଟର। ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ତତ୍ତ୍ୱ କି ପ୍ରକାଶ କରିଥିଲେ, ନା ଲାମାର୍କ, ଜେନ୍ ବ୍ୟାପ୍ତିସ୍ ପେ ଲାମାର୍କ, ତାଙ୍କୁ ଲାମାର୍କିଜିମ୍ ବୋଲି କହନ୍ତି। ଯଦି 44+ X ହୋଇ ପୁଅ, ତାହେଲେ ଝିଅ କ'ଣ ହେବ, 44+ କ'ଣ ହେବ, ନା ଏକ୍ସ ଏକ୍ସ ହେବ। ଜିନ୍ କାହାର ଅଂଶବିଶେଷ, ଜିନ୍ ହେଲା କାହାର, ନା ଡିଏନ୍ଏର ଅଂଶବିଶେଷ। ବିହଙ୍ଗର ପୂର୍ବଜ ବୋଲି କିଏ ପ୍ରମାଣିତ ହୋଇଛି, ବିହଙ୍ଗର ପୂର୍ବଜ କିଏ ବୋଲି ପ୍ରମାଣିତ ହୋଇଛି, ନା ସରୀସୃପ। ମଟର ଗଛର ଉଚ୍ଚତା ଗୁଣର ପ୍ରଭାବୀ କାରକଟି କିଏ, ପ୍ରଭାବୀ ହେଲା କ'ଣ, ଏଇଟା ଗେଡ଼ାଟା ହେଲା କ'ଣ ଅପ୍ରଭାବୀ କାରକ। ଏକ 7-8 ଜଣ ପରିବାର ଗୋବର ଗ୍ୟାସ୍ର ରୋଷେଇ ପାଇଁ କେତୋଟି ଗାଈଗୋରୁ ଆବଶ୍ୟକ, ଏତେ 4-5। ଇ ଶକ୍ତିର ପରିମାଣ ଏମ୍ ବସ୍ତୁର ବସ୍ତୁତ୍ୱ, ସି ଶୂନ୍ୟର ବେଗ ହେଲେ ଇ ଇଜ୍ ଇକ୍ୱାଲ୍ ଟୁ କ'ଣ ହେବ, ଆମେ ଜାଣିଛେ MC². ଓଡ଼ିଶା ସରକାର ପୁରୀଠାରେ ସ୍ଥାପନ କରିଥିବା ପବନ କଳ ଗୁଡ଼ିକ ବାର୍ଷିକ ପ୍ରାୟ କେତେ ମେଗାୱାଟ୍ ଶକ୍ତି ମିଳିପାରୁଛି, କେତେ ମେଗାୱାଟ୍ ଶକ୍ତି ମିଳିପାରୁଛି, ନା 5.5। ଗୋବର ଗ୍ୟାସ୍ରେ ମିଥେନର ପରିମାଣ କେତେ, କେତେ 65-75% ଅଛି ଗୋବର ଗ୍ୟାସ୍ରେ। 35 ଦେଖିବା, ପୃଥିବୀ ପୃଷ୍ଠରେ ଯେତେ ଶକ୍ତି ଉପଲବ୍ଧ ହୁଏ ତା'ର ମୂଳ ଉତ୍ସ କିଏ, ତା'ର ମୂଳ ଉତ୍ସ ହେଲା କ'ଣ, ସୂର୍ଯ୍ୟ। ଇକୋଲୋଜିକାଲ ପିରାମିଡ଼ କିଏ ଧାରଣା ଦେଇଥିଲେ, ଏଜି ଟାନ୍ସେଲ ଦେଇଥିଲେ। ମାଂସେଶକ୍ରମ 2 ପ୍ରାଣୀମାନେ କେଉଁ ଖାଦ୍ୟସ୍ତର ଅଟନ୍ତି, ମାଂସେଶକ୍ରମ 2 ମାନେ କେଉଁ ଖାଦ୍ୟସ୍ତର, ନା ଚତୁର୍ଥ। ଜୈବ ସଂଗଠନର ସର୍ବୋଚ୍ଚ ସ୍ତର କେଉଁଟା, ସର୍ବୋଚ୍ଚ ସ୍ତର ହେଲା କେଉଁଟା, ନା ପରିସଂସ୍ଥା। କାହା ଯୋଗୁଁ ପରିସଂସ୍ଥାର ପୋଷକ କୁଣ୍ଡ ପରିପୂର୍ଣ୍ଣ ରହେ, କାହା ଯୋଗୁଁ ସବୁବେଳେ ପରିପୂର୍ଣ୍ଣ ରହେ, ତା ରାଇଟ୍ ଆନ୍ସର ହେଲା କ'ଣ, ଅପସନ୍ କ'ଣ ହେବ, ନା ଅପସନ୍ ସି ହେବ, ଅପଘଟକ। ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି, ଅଣଚକ୍ରାକାର ବା ଏକତରଫା, ଅଣଚକ୍ରାକାର ଦିନ ତେଣୁକରି ଏକତରଫା, ୱାନ୍ ୱେ ଡିରେକ୍ସନାଲ। କେଉଁଠି ଅନ୍ୟମାନଙ୍କଠାରୁ ଭିନ୍ନ, ଜାତୀୟ ଉଦ୍ୟାନ, ଉଦ୍ଭିଦ ଉଦ୍ୟାନ, ସଂରକ୍ଷିତ ଜୀବମଣ୍ଡଳ, ଅଭୟାରଣ୍ୟ, କେଉଁଟା ଅଲଗା, ନା ଉଦ୍ଭିଦ ଉଦ୍ୟାନ। ଓଡ଼ିଶାରେ କେଉଁଠାରେ ପକ୍ଷୀ ଅଭୟାରଣ୍ୟ ଅଛି, ପକ୍ଷୀ ଅଭୟାରଣ୍ୟ କେଉଁଠି, ଚିଲିକାର ନଳବଣ। ଆପିକୋର ଅର୍ଥ କ'ଣ, ଆପିକୋର ଅର୍ଥ ହେଲା କ'ଣ, ଏଠି ଆପିକୋ ନୁହେଁ, ଏଇଟା ଚିପକୋ, ଚିପକୋର ଅର୍ଥ ହେଲା କ'ଣ, କୁଣ୍ଢାଇ ଧରିବା। ନେକ୍ସଟ କ୍ୱେଶ୍ଚନ ଦେଖିବା, ଜଳଛାୟା ଅଞ୍ଚଳ କାହାକୁ କହନ୍ତି, ପାର୍ବତୀୟ ଅଞ୍ଚଳରେ ଆମେ ଜଳଛାୟା ପରିଚାଳନା ବୋଲି କହିବା। ଦେନ୍ ଆମେ କହିବା, କେଉଁଠି ବିଲୁପ୍ତ ଜାତିର ଅନ୍ତର୍ଭୁକ୍ତ ନୁହେଁ, କେଉଁଟା ବିଲୁପ୍ତ ଜାତିରେ ଯାଉନି, ତା ରାଇଟ୍ ଆନ୍ସର ହେଲା କ'ଣ, ନା ସୁବର୍ଣ୍ଣ ମର୍କଟ। HIV ହେଲା ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ, ମାନେ HIVଟା କଙ୍ଗୋରେ ଉତ୍ପତ୍ତି ହୋଇଛି, ତେଣୁ ହଇଜାଟା କେଉଁଠି ଉତ୍ପତ୍ତି ହୋଇଥିଲା, ଭାରତରେ। ବିଶେଷଜ୍ଞଙ୍କ ମତରେ SARS-CoV-2 ଭୂତାଣୁ ନିମ୍ନୋକ୍ତ କେଉଁ ଜୀବରେ ବିକଶିତ ହୋଇଛି, କେଉଁ ଜୀବରେ ବିକଶିତ ହୋଇଛି, ତା ରାଇଟ୍ ଆନ୍ସର ହେଲା କ'ଣ, ଅପସନ୍ କ'ଣ ହେବ, ନା ଡି ହେବ, ପ୍ୟାଙ୍ଗୋଲିନ୍ ହେବ। COVID-19 ଭୂତାଣୁର ସମ୍ପୂର୍ଣ୍ଣ ଜୀବନଚକ୍ରକୁ କ'ଣ କୁହାଯାଏ, ସମ୍ପୂର୍ଣ୍ଣ ଜୀବନଚକ୍ରକୁ ଆମେ କ'ଣ ବୋଲି କହିବା, ନା ତାକୁ ଆମେ କହିବା କ'ଣ, ବିଲୟନ ଚକ୍ର ବୋଲି କହିବା। 49 ଦେଖିବା, ଶରୀରରେ ଅମ୍ଳଜାନ ସ୍ତର କମିଗଲେ ଓଠର ରଙ୍ଗ କ'ଣ ହୋଇଯିବ, ଓଠର ରଙ୍ଗ କ'ଣ ହୋଇଯିବ, ନୀଳବର୍ଣ୍ଣ ହୋଇଯିବ। COVID-19ରୁ ସୁରକ୍ଷା ପାଇବା ପାଇଁ କେଉଁ ପ୍ରକାର ମାସ୍କ ଅଧିକ ଉପଯୋଗୀ, କେଉଁଟା, ନା N95। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଯାହାର ଯାହା ଡାଉଟ୍ ହେବ ମୋତେ ଟେଲିଗ୍ରାମରେ ମେସେଜ କରିପାରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ତମେମାନେ ମଷ୍ଟ ସବୁ ଟେଲିଗ୍ରାମରେ ଜଏନ୍ କରିବ, ସବୁ ଭିଡ଼ିଓ ସବୁ ଯେତେବେଳେ ମୁଁ ଅପଲୋଡ଼ କରିବି ସେଥିରେ ଅପଲୋଡ଼ ମାନେ ସେଥିରେ ମୁଁ ସେୟାର କରିଦେଉଛି, ଆଉ ତମେ ଯାହା ସବୁ ଫ୍ରିରେ PDF ପାଇପାରିବ। ଥ୍ୟାଙ୍କ ୟୁ।